ନମସ୍କାର ସାଙ୍ଗମାନେ। କାହିଁକି ଆଜି ଆମ ଘରେ ଏତେ ସାରା ପ୍ରସ୍ତୁତି ହେଉଛି ଆଉ ଆମ ଘରକୁ କିଏ ଆସୁଛନ୍ତି, ଚାଲନ୍ତୁ ଦେଖିବା ଭିଡ଼ିଓର ଆଗକୁ। ଏଠି ଚିକେନ୍ ହେଉଛି, ପନିର ହେଉଛି, ମସରୁମ୍ ହେଉଛି, ତା'ର କାରଣ କ'ଣ? କାହିଁକି ନା ଆମ ଘରକୁ ଆଜି 2 ଜଣ କନ୍ୟା ଆସିଥିଲେ, ଯାହାର କି ବାହାଘର ହୋଇଯିବ। ତ କନ୍ୟା ଡାକରା ଗୋଟେ ପରମ୍ପରା ଥାଏ ନା, ସେଥିପାଇଁ ଆମ ଘରେ ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଭୋଜନ ପାଇଁ। ତ ଏଇଠି ଚିକେନ୍, ମସରୁମ୍, ସାଲାଡ଼, ପନିର, ଏମିତି ଭାତ ସମସ୍ତଙ୍କ ପାଇଁ ବଢ଼ା ଯାଇଥିଲା। ସମସ୍ତେ ଖାଇଥିଲେ। ଭାତ କିଏ ଖାଇଥିଲେ, କିଏ ରୁଟି ଖାଇଥିଲେ, ସମସ୍ତେ ନିଜ ନିଜର ପସନ୍ଦ ଅନୁସାରେ ଖାଇଥିଲେ। ଏଠି ଆମ ବାଉଳି ମଧ୍ୟ ତା'ର ଗୋଟେ ପତ୍ର ଧରିକିନା ବସିଯାଇଛି। ସତେକି ଖାଇକି ଆଉ କିଛି ରଖିବନି। ଜାଣିପାରୁଛି ଯେତେବେଳେ କ୍ୟାମେରାରେ ରେକର୍ଡ଼ ହେଉଛି ବୋଲି, ତାକୁ ଟିକେ ଟିକେ ଲାଜ ଲାଗୁଛି। ସେ ସରମି ଯାଉଛି ପୁରା। ଏଠି ମୋ ପୁଅ, ତା'ର ମୋବାଇଲ ଥିଲେ ସବୁ କିଛି ଅଛି, ଭିଡ଼ିଓ ଦେଖୁଛି ଆଉ ଆମେମାନେ ସମସ୍ତେ ଏମିତି ବସିକି ଖାଉଛୁ। କାକି, ମାମା ସେମାନେ ସମସ୍ତଙ୍କୁ ଖାଇବା ଆଣିକି ବାଢ଼ିକି ଦେଉଛନ୍ତି। ତ ଏମିତିରେ ଆଜିର ଖାଇବାଟି ଶେଷ ହେଲା। ତ ଆପଣଙ୍କ ସାଇଡ଼୍ରେ କନ୍ୟା ଡାକରା ପରମ୍ପରା ଅଛି କି ନାହିଁ, ନିହାତି ଜଣେଇବେ।